ପୁରୀ ବନମତ୍ସ୍ୟ ପାଳନ କଲୁ। କିଏ ଆସିଥିଲେ? କିଏ ଆସିଥିଲେ? ଆମ ସ୍କୁଲ ଛାତ୍ରଛାତ୍ରୀ ସରପଞ୍ଚ ଜଙ୍ଗଲ ଷ୍ଟାଫ ବନବିଭାଗ କର୍ମଚାରୀ କହିବେ ବିଭିନ୍ନ କର୍ମଚାରୀ ଆସିଥିଲେ। ଗଛ ଲଗାଇଲୁ? ଆମେ ଗଛ ଲଗାଇଲୁ। ମୋ ନାଁ ଅର୍ଚ୍ଚନା ମେଣ୍ଡେଲି। ମୁଁ ଅଷ୍ଟମ ଶ୍ରେଣୀରେ ପଢ଼େ। ଆଜି ଆମ କ୍ରିମାଲୟ ବିଦ୍ୟାଳୟରେ ଆମେ ବନ ମହୋତ୍ସବ ପାଳନ କଲୁ। ସେହି ବନ ମହୋତ୍ସବରେ ରେଞ୍ଜର ଫରେଷ୍ଟ କର୍ମଚାରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଆମେ ଛାତ୍ରଛାତ୍ରୀମାନେ ମିଶି ବୃକ୍ଷରୋପଣ କଲୁ। ଆଜି ଟିକିବାଜିପୁର ସ୍କୁଲରେ ଆମର ବନ ମହୋତ୍ସବ ପାଳନ କରାଯାଇଛି। ଆଉ ଏଥିରେ ଆମର ଫରେଷ୍ଟର ସାର୍, ବନ ମହୋତ୍ସବର ଯେତିକି କର୍ମକର୍ତ୍ତା ସମସ୍ତେ ଉପସ୍ଥିତ ଥିଲେ। ଆମର ସ୍କୁଲ ପ୍ରଧାନ ଶିକ୍ଷକ, ସମସ୍ତ ଟିଚର ଆଉ ସ୍କୁଲର ଛାତ୍ରଛାତ୍ରୀମାନେ ଆମେ ସମସ୍ତେ ମିଶିକି ଏଠି ସମସ୍ତେ ଗୋଟେ ଗୋଟେ ଗଛ ଯୋଗାଇଛୁ। ଆଉ ସବୁ ଛାତ୍ରଛାତ୍ରୀଙ୍କୁ ଆଜି ଗଛର କେତେ ମହତ୍ଵ ସେ ବିଷୟରେ ଆମର ପ୍ରଧାନ ଶିକ୍ଷକ ରେଞ୍ଜର ସାର୍ ଆଉ ସମସ୍ତେ ଜଣାଇଥିଲେ ଯେ ଗଛର କେତେ ମହତ୍ଵ। ଆଉ ଛୁଆମାନେ ବହୁତ ଖୁସିରେ ଆଜି ସେଟାକୁ ଗ୍ରହଣ କରିକି ଆମେ ସମସ୍ତେ ମିଶିକି ଗଛ ଯୋଗାଇଥିଲୁ। ଆଉ ଏତିକି ଶ୍ରୀ ଲକ୍ଷ୍ମୀନାରାୟଣ ନାୟକ, ରେଞ୍ଜ ଅଫିସର ଯମୁନଗିରା ୱାଇଲ୍ଡ ଲାଇଫ୍ ରେଞ୍ଜର ମୁଁ ରେଞ୍ଜର। ଯାହା ହଉ, ବନ ମହୋତ୍ସବ ତ ଚାଲିଛି। ବନ ମହୋତ୍ସବ ଅବସରରେ ଆମର ଜିତେନ୍ଦ୍ର ମୁଦୁଲି ସାମ୍ବାଦିକ ଏବଂ ମହାପାତ୍ର ବାବୁଙ୍କର ଉଦ୍ୟମରେ ପିଲାମାନଙ୍କୁ ନେଇ ଉତ୍ସାହିତ କରି ଯେଉଁ A1 ପରିବାର ଆଜି କ୍ରିମାଲୟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଗୋଟେ ବନ ମହୋତ୍ସବ ଚାଲିଛି। ଏମାନଙ୍କୁ ଉତ୍ସାହିତ କରି ଗଛ ଲଗାଇବା କୁ ଉତ୍ସାହିତ କରିଛନ୍ତି ଏବଂ ସମସ୍ତେ ପିଲା, ସେ ସରପଞ୍ଚ ଆଉ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଏମାନଙ୍କୁ ନେଇକରି ଗୋଟେ ଆଜି ଆୟୋଜନ କରାଯାଇଛି ଚାଲିଛି। ବିଭିନ୍ନ ପ୍ରକାର ଗଛ ତାଙ୍କର ଯେଉଁ କ୍ୟାମ୍ପସ୍ ଏରିଆରେ ଲଗାଇବାର ବ୍ୟବସ୍ଥା କରିଛନ୍ତି। ପିଲାମାନଙ୍କୁ ଉତ୍ସାହିତ ପାଇଁ ମିଠା ବଣ୍ଟନ ଫଣ୍ଡନ କରୁଛନ୍ତି, ଯାହାଫଳରେ ପିଲାମାନେ ଉତ୍ସାହିତ ହୋଇ ଗଛ ଲଗାଉଛନ୍ତି। ଆଉ ଏ ଯେଉଁ ଉତ୍ସାହ ରହିଛି, ବୋଧେ ଏଇଟା ଭବିଷ୍ୟତରେ କାମରେ ଲାଗିବ। କାହିଁକିନା ପ୍ରତି ପିଲାଙ୍କୁ ଯେଉଁ କହିଲେ ଯେ ପ୍ରତି ପିଲାମାନେ ପ୍ରତିବର୍ଷ ଗୋଟେ ଗୋଟେ ଗଛ ଲଗାଅ, ଏଇଟା କାର୍ଯ୍ୟ କରିବାଟା ମୁଁ ଦେଖୁଛି, ଯାହା ହେବ ବୋଲି ମୁଁ ଆଶା ରଖୁଛି।